ହର ମହାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭକାମନା। ଆଗକୁ ଆସୁଛି ଶିବରାତ୍ରି। ଏହି ଦିନର ପୂଜା କିପରି ରହିବ, ବ୍ରତ କିପରି ପାଳନ କରିବେ, କ'ଣ ରହିଛି ଏହାର ନୀତି ନିୟମ, ଶିବରାତ୍ରିର ମହିମା କ'ଣ ରହିଛି ଏବଂ ମହତ୍ଵ କ'ଣ ରହିଛି, କିପରି ଚାରି ପ୍ରହରରେ ଅଭିଷେକ କରାଯାଏ ମହାଦେବଙ୍କୁ ଏବଂ ସେଦିନ ରାତ୍ରି ପୂଜାରେ କ'ଣ କ'ଣ ସବୁ ବିଧି ବିଧାନ ରହିଛି, ଶିବରାତ୍ରିରେ ଯେଉଁ ଉପବାସ କରିବେ ସେଥିପାଇଁ କୋଉ ପ୍ରକାରର ନୀତି ନିୟମ ଆପଣମାନେ ପାଳନ କରିବେ, ଶିବରାତ୍ରି କଲେ କେଉଁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ, ଶିବରାତ୍ରି ପାଳନ କରିବାର କ'ଣ ଶାସ୍ତ୍ରୀୟ ନିୟମ ରହିଛି ଏବଂ ଏହି ଶିବରାତ୍ରି କରିବା କାହିଁକି ଜରୁରୀ, ଭଗବାନ ଶଙ୍କର ପୂଜା କେବେ ଏବଂ କିପରି କରିବେ ଏବଂ ଚାରି ପ୍ରହରରେ ଅଭିଷେକରେ କ'ଣ ସବୁ ଲାଗି ହୋଇଥାଏ, ମହାଦେବଙ୍କ ପୂଜା ବା ବ୍ରତରେ ଗଞ୍ଜେଇ, ଭାଙ୍ଗ ଏସବୁ ପୂଜା କରିବା ଏବଂ ଖାଇବା କ'ଣ ରହିଛି ଏହାର ନୀତି ନିୟମ ଶାସ୍ତ୍ରରେ, ଏ ସମସ୍ତ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓ ଟିକେ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଏବଂ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ମଝିରୁ ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରିବେ, ତାହେଲେ କିଛି ତଥ୍ୟ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ଏବଂ ମୋର ଚ୍ୟାନେଲକୁ ଯଦି ଆପଣମାନେ କିଏ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଆରମ୍ଭ କରିବା। ଆଗକୁ ଆସୁଛି ମହାଶିବରାତ୍ରି। ବହୁ ଆଡ଼ମ୍ବର ଏବଂ ଧୁମଧାମର ସହିତ ପାଳନ କରାଯିବ। କ'ଣ ରହିଛି ଏ ଦିନର ପୂଜା ବିଧି ଏବଂ ନୀତି ନିୟମ, ଶିବ ରାତ୍ରିର ମହିମା କ'ଣ ରହିଛି ଏବଂ ଏହା ପୂଜା କରିବା ଦ୍ୱାରା କେଉଁ ଫଳ ପ୍ରାପ୍ତି ହୋଇଥାଏ ଏବଂ ପୂଜା ନ କରିଲେ କ'ଣ ଆମ ଜୀବନରେ ଘଟିଥାଏ, ଏ ସମସ୍ତ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ମହାଦେବଙ୍କୁ ପ୍ରସନ୍ନ କରିବା ବର୍ଷରେ ଏକ ବିଶେଷ ଦିନ ଆସିଥାଏ, ସେହି ଦିନ ହେଉଛି ମହାଶିବରାତ୍ରି। ତେଣୁ ମହାଦେବଙ୍କୁ ପ୍ରସନ୍ନ କରିବାକୁ ହେଲେ ବର୍ଷର ଗୋଟିଏ ବିଶେଷ ଦିନ ଆସିଥାଏ, ତାହା ହେଉଛି ମହାଶିବରାତ୍ରି। ମାତା ପାର୍ବତୀ ମହାଦେବଙ୍କୁ ପଚାରିଲେ, ପ୍ରଭୁ, କେଉଁ ବ୍ରତ ବା ଉପବାସ କଲେ ଆପଣଙ୍କର କୃପା ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟ ଲାଭ କରିପାରେ? ତେଣୁ ମହାଦେବ କହିଛନ୍ତି ଯେ ଯେଉଁ ବ୍ୟକ୍ତି ବା ମନୁଷ୍ୟ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀକୁ ଉପବାସ କରେ ବା ବ୍ରତ ରଖେ, ସେଦିନ ସେ ମୋର ଅଶେଷ କୃପା ଲାଭ କରିଥାଏ ଏବଂ ମତେ ସମ୍ପୂର୍ଣ୍ଣ ପ୍ରସନ୍ନ କରିଥାଏ। ସେହି ଦିନଟି ହେଉଛି ମହାଶିବରାତ୍ରି। ଚାରୋଟି ମହାରାତ୍ରି ରହିଛି, ସେହି ରାତ୍ରି ମଧ୍ୟରୁ ଶିବରାତ୍ରି ହେଉଛି ଅନ୍ୟତମ। ତେଣୁ ଏହି ଶିବରାତ୍ରିରେ ଯେଉଁମାନେ ଉପବାସ ବା ବ୍ରତ କରନ୍ତି ବା ରାତ୍ର ଉଜାଗର ହୋଇ ଜାଗର ଜାଳନ୍ତି, ସେମାନେ ମତେ ସମ୍ପୂର୍ଣ୍ଣ ପ୍ରସନ୍ନ କରିଥାନ୍ତି। ତେଣୁ ତାଙ୍କର ମନୋବାଞ୍ଛିତ ଫଳ ପ୍ରାପ୍ତ ହେବା ସହିତ ଏହି ମହାଶିବରାତ୍ରି ଯେଉଁ ମନୁଷ୍ୟ କରିଥାଏ, ତାଙ୍କୁ ସମ୍ପୂର୍ଣ୍ଣ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ ଏବଂ ସେମାନେ ଜନ୍ମ ମୃତ୍ୟୁ ଚକ୍ର ଯୋଉ ରହିଛି, ସେଥିରୁ ସେମାନେ ମୁକ୍ତି ପାଇଥାନ୍ତି। ମହାଶିବରାତ୍ରି କେବଳ ଉତ୍ସବ ପାଳନ ପାଇଁ ନୁହେଁ, ଏହି ଦିନ ପୂଜା ପାଠ, ଉପବାସ ବ୍ରତ ଏବଂ ସାଧନା ଏସବୁ କରିଥିଲେ ମହାଦେବ ବିଶେଷ ଭାବରେ ପ୍ରସନ୍ନ ହୋଇଥାନ୍ତି ଏବଂ ମନୁଷ୍ୟ ସମ୍ପୂର୍ଣ୍ଣ କୃପା ଲାଭ କରିଥାଏ। ତେଣୁ ଏହି ଦିନ ହେଉଛି ପୂଜା ପାଠ ଏବଂ ସାଧନା ପାଇଁ ଅତି ବିଶିଷ୍ଟ ଦିନ। ତେଣୁ ସେଦିନ ମହାଦେବଙ୍କର ମନ୍ତ୍ର ଜପ କରି ସାରା ଦିନ ଏବଂ ସାରା ରାତି ଉଜାଗର ରହି ଜାଗର ଜାଳିବେ ଏବଂ ତା ସହିତ ମହାଦେବଙ୍କର ମନ୍ତ୍ରକୁ ଜପ କରିବେ। ଏହା କରିବା ଦ୍ୱାରା ମହାଦେବ ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି। ଆସନ୍ତୁ ଏବେ ଜାଣିବା ମହାଶିବରାତ୍ରିର ପୂଜା। ସେଦିନର ସକାଳରୁ ବା ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ମହାଦେବଙ୍କୁ ଆରାଧନା ପାଇଁ ମହାଦେବ ମନ୍ଦିର ଦର୍ଶନ କରନ୍ତୁ ଏବଂ ଯଦି ଆପଣଙ୍କର ଚାରି ପ୍ରହର ଅଭିଷେକ କରିବାର ରହିଥାଏ, ତାହେଲେ ଚାରି ପ୍ରହରରେ ଅଭିଷେକ ମଧ୍ୟ ମହାଦେବଙ୍କୁ କରିପାରିବେ। ଏବଂ ସେଦିନର ବ୍ରତ ପୂଜା ବିଧି କିପରି କରିବେ? ଆପଣ ସକାଳୁ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ପାଣି ଦେଇ ମହାଦେବଙ୍କର ପୂଜା ଆରାଧନା କରନ୍ତୁ। ଓମ୍ ନମ ଶିବାୟ ଏହି ମନ୍ତ୍ରକୁ ସେଦିନ ସାରା ଦିନ ସାରା ରାତ୍ରି ଜପ କରନ୍ତୁ। ପ୍ରଥମେ ପୂଜାରେ ଆପଣ ସଂକଳ୍ପ କରନ୍ତୁ ମହାଦେବଙ୍କ ପାଖରେ, ପ୍ରଭୁ, ମୁଁ ଆଜିର ଏହି ଶିବରାତ୍ରି ବ୍ରତ କରିବାକୁ ଚାହୁଁଛି, ଏଥିପାଇଁ ମତେ ସଫଳ କରନ୍ତୁ, ମୋର ପୂଜା ଯେପରି ସଫଳ ହଉ, ମତେ ଶକ୍ତି ଦିଅନ୍ତୁ ଏବଂ ମତେ ଆପଣଙ୍କର କୃପା ଲାଭ ହଉ, ଯେପରି ଏହି ମହାଶିବରାତ୍ରି ପୂଜା ବା ବ୍ରତ ମୁଁ ଯେମିତି କରିବାରେ ସଫଳ ହୁଏ। ଏ ପ୍ରକାର ସଂକଳ୍ପ କରି ମହାଦେବଙ୍କ ପାଖରେ ଆପଣଙ୍କର ପୂଜା ବିଧି ଆରମ୍ଭ କରନ୍ତୁ। ଯଦି ମନ୍ଦିରରେ ଯାଇକି ଆପଣ ପୂଜା ବିଧି ଆପଣଙ୍କର କରୁଛନ୍ତି, ଅଭିଷେକ କରୁଛନ୍ତି, କ୍ଷୀର ଅଭିଷେକ ହଉ, ଘିଅ ଅଭିଷେକ ହଉ ବା ମହୁରେ ଅଭିଷେକ ହଉ ବା ପାଣିର ଅଭିଷେକ ହଉ, ଯେଉଁଥିରେ ଆପଣ ଚାହୁଁଛନ୍ତି ତାହେଲେ ସେଇଥିରେ ଅଭିଷେକ କରାନ୍ତୁ ମହାଦେବଙ୍କୁ ଏବଂ ତାଙ୍କର ପୂଜା ପାଇଁ ଫଳମୂଳ ଯାହା ସେଦିନ ଜାଗରର ବିଧି ରହିଛି, ସେଇ ଅନୁସାରେ କରନ୍ତୁ। ବ୍ରତ ବା ଉପବାସ ରଖିବେ କିପରି? ବ୍ରତ ଉପବାସ ଆପଣ ନିର୍ଜଳ କରିପାରିଲେ ସବୁଠାରୁ ଭଲ, କାହିଁକିନା ମହାଶିବରାତ୍ରି ନିର୍ଜଳର ଭାବରେ କରାଯାଏ। ଯଦି ଆପଣ ପାରୁନାହାନ୍ତି, ତାହେଲେ ଜଳ ପିଇକିରି କରନ୍ତୁ। ତା ବି ଯଦି ନ ପାରୁଛନ୍ତି, ତାହେଲେ ଆପଣ କିଛି କ୍ଷୀର ପିଇକିରି କରନ୍ତୁ ବା କ୍ଷୀର ଯଦି ଆପଣଙ୍କର ବି ସନ୍ତୁଷ୍ଟ ହୋଇପାରୁନାହାନ୍ତି, କ୍ଷୀର ପିଇକି ରହିପାରୁନାହାନ୍ତି, ତାହେଲେ ଫଳମୂଳ, କ୍ଷୀର ଏସବୁ ପିଇକିରି ଆପଣ ଖାଦ୍ୟ ଖାଇକିରି ଆପଣ ଉପବାସ କରନ୍ତୁ। କିନ୍ତୁ ମହାଶିବରାତ୍ରି ପ୍ରାୟତଃ ନିର୍ଜଳ ଭାବରେ କରାଯାଏ ଏବଂ ଶିବରାତ୍ରିରେ ଯେତେବେଳେ ମହାଦୀପ ଉଠିଥାଏ, ତାପରେ କିଛି ଆପଣଙ୍କର ଯେପରି ସର୍ବତ ହଉ ବା ପଣା ହଉ, ଆପଣ ସାରିକିରି ସେଦିନ ଉପବାସ କରାଯାଏ। ସେଦିନ ଅନ୍ନ ଭକ୍ଷଣ କରିବା ନିଷେଧ ରହିଛି। ଅନ୍ୟାନ୍ୟ ବି ବସ୍ତୁ ଯେଉଁଗୁଡ଼ିକ କି ରନ୍ଧା ଯାଇକିରି, ରୁଟି, ପରଟା, ସୁଜି ଏସବୁ ଖିଆଯାଏନି, ଉପମା ଏସବୁ ଜିନିଷ ଖିଆଯାଏ ନାହିଁ। ମହାଶିବରାତ୍ରି ଦିନ ନିର୍ଜଳା କରନ୍ତୁ ଏବଂ ଯଦି ନ ପାରୁଛନ୍ତି, ତାହେଲେ ଜଳ କିମ୍ବା ଫଳ, କ୍ଷୀର ଏଇସବୁ ଖାଦ୍ୟ ଖାଇକିରି ଆପଣ କରନ୍ତୁ। କିନ୍ତୁ ଯେଉଁମାନେ ଅସୁସ୍ଥ ଅଛନ୍ତି, ସେମାନଙ୍କ ପାଇଁ ସବୁ ଛାଡ଼, କାହିଁକି ନା ସେମାନେ ତାଙ୍କୁ ଯାହା ତାଙ୍କର ଦେହ ଚାହୁଁଛି, ସେଇ ଅନୁସାରେ ସେମାନେ ଖାଦ୍ୟ ଖାଇକିରି ଉପବାସ କରିପାରିବେ। କିନ୍ତୁ ଯେଉଁମାନେ ପାରୁଛନ୍ତି, ସେମାନେ ନିର୍ଜଳ ଭାବରେ ଏହି ଉପବାସ କଲେ ଭଲ ହୋଇଥାଏ। ଏହି ରାତ୍ରି ହେଉଛି ମୋକ୍ଷ ପ୍ରଦାୟନୀ ରାତ୍ରି। ଏହି ଶିବରାତ୍ରି ବ୍ରତ ଯେଉଁମାନେ କରନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଏବଂ ଏ ଯେଉଁ ଜନ୍ମ ମୃତ୍ୟୁ ଚକ୍ର ରହିଛି, ସେଥିରୁ ମଧ୍ୟ ମୁକ୍ତି ପାଇଥାନ୍ତି। ଯଦି ଯେଉଁମାନେ ଏହି ଉପବାସ କରନ୍ତି ନାହିଁ, ସେମାନେ ଏହି ଜନ୍ମ ମୃତ୍ୟୁ ଚକ୍ରରେ ସାରା ଜୀବନ, ସାରା ଜନ୍ମ ଜନ୍ମ ପାଇଁ ଘୁରୁଥାନ୍ତି। ତେଣୁ ସେଥିପାଇଁ ଏହି ଶିବରାତ୍ରି ଉପବାସ କଲେ ଏହି ଜନ୍ମ ମୃତ୍ୟୁ ଚକ୍ରରୁ ସେମାନେ ମୁକ୍ତି ପାଇଥାନ୍ତି। ଏହି ବ୍ରତ କଲେ ଶଙ୍କର ଭଗବାନଙ୍କର ସମ୍ପୂର୍ଣ୍ଣ କୃପା ଲାଭ ହୋଇଥାଏ ଏବଂ ତା ଜୀବନ ମଧ୍ୟରେ ସେ ଅଶେଷ ଉନ୍ନତି କରିଥାଏ। ଆଉ ମଧ୍ୟ ଏହି ଶିବରାତ୍ରିର ପୁଣ୍ୟ ଅକ୍ଷୟ ହୋଇଥାଏ। ଏହା କେବେ କ୍ଷୟ ଯାଏ ନାହିଁ। ମଣିଷର ତାର ସାରା ଜନ୍ମ ପାଇଁ ଏବଂ ସାରା ଜୀବନ ପାଇଁ ମଧ୍ୟ ଏହି ପୁଣ୍ୟ ତା ସହିତ ରହିଥାଏ। ସେ ଯେତେ ଜନ୍ମ ନେଲେ ବି ମଧ୍ୟ ମହାଦେବଙ୍କର ଏହି ଶିବରାତ୍ରି ବ୍ରତ କରିଥିବା ଉପବାସର ପୁଣ୍ୟ ଫଳ ତା ସହିତ ରହିଥାଏ। ଏବେ ଜାଣିବା ଚାରି ପ୍ରହରରେ କିପରି ଅଭିଷେକ ହୋଇଥାଏ ମହାଦେବଙ୍କର। ମହାଦେବଙ୍କର ଯୋଉ ଚାରି ପ୍ରହର ଅଭିଷେକ ହୋଇଥାଏ, ତାହା ପ୍ରଥମରେ ତାଙ୍କୁ କ୍ଷୀରରେ ଅଭିଷେକ କରାଯାଏ, ଦ୍ୱିତୀୟ ପ୍ରହରରେ ତାଙ୍କୁ ଦହିରେ ଅଭିଷେକ କରାଯାଏ, ତୃତୀୟ ପ୍ରହରରେ ତାଙ୍କୁ ଘିଅର ଅଭିଷେକ କରାଯାଏ ଏବଂ ଚତୁର୍ଥ ପ୍ରହରରେ ତାଙ୍କୁ ମହୁରେ ଅଭିଷେକ କରାଯାଇଥାଏ। ମହାଦେବଙ୍କର ଏହି ଅଭିଷେକ କରିବା ଏବଂ ଦେଖିବା ବହୁତ ପୁଣ୍ୟ ହୋଇଥାଏ ଏବଂ ଏହି ପୁଣ୍ୟ ମଧ୍ୟ ଅକ୍ଷୟ ହୋଇଥାଏ, ଯାହାକି କେବେ ବି କ୍ଷୟ ଯାଏ ନାହିଁ, ସବୁବେଳେ ତମ ସହିତ ରହିଥାଏ। ଏହି ଦିନ କେଉଁ ମନ୍ତ୍ର ଜପ କରିବେ ମହାଦେବଙ୍କର? ମହାଦେବଙ୍କର ଓମ୍ ନମ ଶିବାୟ ହେଲା ସବୁଠାରୁ ସର୍ବଶ୍ରେଷ୍ଠ ମନ୍ତ୍ର। ଏହି ମନ୍ତ୍ରକୁ ଆପଣ ସାରା ଦିନ ଏବଂ ସାରା ରାତି ଉଜାଗର ରହି ଜପ କରନ୍ତୁ ଏବଂ ମହାଦେବଙ୍କ ପାଖରେ ନିଶ୍ଚିତ ରୂପେ ରାତ୍ରି ଉଜାଗର ରହି ପ୍ରଦୀପ ପ୍ରଜ୍ୱଳନ କରନ୍ତୁ। ଏହାକୁ ମଧ୍ୟ ଜାଗର ଅମାବାସ୍ୟା କୁହାଯାଏ ଏବଂ ଏଥିରେ ମଧ୍ୟ ମହାଦେବଙ୍କର ନିକଟରେ ହେଉ, ମନ୍ଦିରକୁ ଯାଇ ହେଉ କିମ୍ବା ଘରର ମନ୍ଦିରରେ ହେଉ, ମହାଦେବଙ୍କ ନାମରେ ସାରା ରାତି ଉଜାଗର ରହି ଦୀପ ଜାଳନ୍ତୁ। ଏହି ଦିନ ବ୍ରାହ୍ମଣ ହଉ ବା ଗରିବ ଲୋକମାନଙ୍କୁ ଦାନ ଧର୍ମ କରିବା ଉଚିତ। ତେଣୁ ଏଇ ଦିନ ଦିଆଯାଇଥିବା ଦାନ ଏବଂ ତପ, ଜପ, ଯଜ୍ଞ ଏସବୁ ବହୁ ପୁଣ୍ୟ ଲାଭ ହୋଇଥାଏ ମନୁଷ୍ୟ ପାଇଁ। ତେଣୁ ମନୁଷ୍ୟ ଏହି ଦିନ କିଛି ନା କିଛି ଦାନ ଏବଂ ତପ, ଜପ ଏବଂ ତା ସହିତ ହୋମ ଯଜ୍ଞ ଆଦି କରାଯାଇଥାଏ। ମହାଦେବ ସନ୍ତୁଷ୍ଟ ହୋଇଥାନ୍ତି। ବିଶେଷ ଭାବରେ ତାଙ୍କର କ୍ଷୀର ବା ପାଣି, ଦହି, ଘୃତ। ଏବଂ ତା ସହିତ ମହୁରେ ତାଙ୍କୁ ଅଭିଷେକ କରିଥିଲେ। ଏବଂ ସର୍ବଶ୍ରେଷ୍ଠ ହେଉଛି ବେଲପତ୍ରଟିଏ ମଧ୍ୟ ମହାଦେବଙ୍କୁ ଦେଲେ ସନ୍ତୁଷ୍ଟ ହୋଇଥାନ୍ତି। ଏହି ଦିନ ମହାଦେବଙ୍କର ପ୍ରିୟ ଫୁଲ ହେଉଛି କେତକୀ ଫୁଲ। ଯିଏ ଏହି ଦିନ ମହାଦେବଙ୍କୁ କେତକୀ ଫୁଲ ଦେଇଥାନ୍ତି ବା ତାଙ୍କୁ କେତକୀ ଫୁଲ ଚଢେଇଥାନ୍ତି, ମହାଦେବ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ଏହି କେତକୀ ଫୁଲ ବର୍ଷର ଏହି ଗୋଟିଏ ଦିନ ମହାଶିବରାତ୍ରିରେ କେବଳ ପୂଜା ପାଇଥାଏ। ବର୍ଷ ସାରା ସେ କେଉଁ ଠାକୁରଙ୍କ ପାଖରେ ପୂଜା ପାଏ ନାହିଁ ଏବଂ ପୂଜାରେ ବି ମଧ୍ୟ ଲାଗିନଥାଏ। କେବଳ ସେ ଏହି ମହାଶିବରାତ୍ରି ଦିନ କେତକୀ ଫୁଲ ମହାଦେବଙ୍କ ଚଢା ଯାଇଥାଏ। ଦର୍ଶକ ବନ୍ଧୁ, ଏବେ ଜାଣିବା ମହାଶିବରାତ୍ରି କେଉଁ ଦିନ ପଡୁଛି। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀକୁ ମହାଶିବରାତ୍ରି କୁହାଯାଇଥାଏ। ଏହା ଏବର୍ଷ ଫେବୃଆରୀ 15 ତାରିଖ ସନ୍ଧ୍ୟା 5ଟା 6 ଠାରୁ ଆରମ୍ଭ ହେଉଛି ଏବଂ ତା ପରଦିନ ଅର୍ଥାତ୍ 16 ତାରିଖ, ଫେବୃଆରୀ 16 ତାରିଖ ସନ୍ଧ୍ୟା 5ଟା 34 ପର୍ଯ୍ୟନ୍ତ ରହୁଛି। ଯେହେତୁ ଦିନରେ ଯେଉଁ ପର୍ବ ଗୁଡ଼ିକ ପଡ଼ିଥାଏ, ସୂର୍ଯ୍ୟ ଦେବଙ୍କର ଉଦୟକୁ ଆଧାର କରି ଦିନ ବେଳର ପର୍ବକୁ ପାଳନ କରାଯାଇଥାଏ। ଯେପରି ଏହି ଶିବରାତ୍ରି ହେଉଛି ରାତ୍ରିକାଳୀନ ପୂଜା, ତେଣୁ ସନ୍ଧ୍ୟା ପରେ ଏହି ତିଥି ଯଦି ରହିଥାଏ, ତାହେଲେ ସନ୍ଧ୍ୟା ପରେ ଏହି ପୂଜା କରାଯାଇଥାଏ। ଯେହେତୁ ଫେବୃଆରୀ 15 ତାରିଖ ସନ୍ଧ୍ୟା 5ଟା 6ରୁ ଆରମ୍ଭ ହେଇଯାଉଛି ଚତୁର୍ଦ୍ଦଶୀ ତିଥି, ତେଣୁ ସେହି ଦିନ ହିଁ ରାତ୍ରିରେ ଶିବରାତ୍ରି କରାଯିବ। କାହିଁକି ନା ତା ପରଦିନ ସନ୍ଧ୍ୟା 5ଟା 34 ପର୍ଯ୍ୟନ୍ତ, ଅର୍ଥାତ୍ ଫେବୃଆରୀ 16 ତାରିଖ ଦିନ ସନ୍ଧ୍ୟା 5ଟା 34 ପର୍ଯ୍ୟନ୍ତ ରହୁଛି ଏହି ଚତୁର୍ଦ୍ଦଶୀ ତିଥି, ଆଉ ରାତିକୁ ନାହିଁ। ଯେହେତୁ ଏହା ରାତ୍ରି ପୂଜା, ତେଣୁ 15 ତାରିଖ ଦିନ ଏହି ଶିବରାତ୍ରିକୁ ପାଳନ କରାଯିବ। ଯେଉଁ ପର୍ବ ଗୁଡ଼ିକ ସକାଳେ ପଡ଼ିଥାଏ, ତାହା ଆମେ ସୂର୍ଯ୍ୟ ଉଦୟ ବେଳରେ ଯେଉଁ ତିଥି ରହିଥାଏ, ସେହି ସୂର୍ଯ୍ୟ ଉଦୟକୁ ଆଧାର କରି ଆମର ପର୍ବ ପାଳନ କରାଯାଇଥାଏ। ସେହିପରି ଏହା ରାତ୍ରିକାଳୀନ ପୂଜା ହୋଇଥିବାରୁ, ତେଣୁ ସନ୍ଧ୍ୟା ପରେ ଏହି ତିଥି ରହିଥିବାରୁ ଏହାକୁ ରାତ୍ରି ବା ଶିବରାତ୍ରି ପୂଜା କରାଯାଇଥାଏ। କିଛି ଲୋକଙ୍କର ଏ ଧାରଣା ରହିଛି, ମହାଦେବଙ୍କ ପୂଜାରେ ଗଞ୍ଜେଇ, ଭାଙ୍ଗ ଏସବୁ ପୂଜା କରାଯାଏ ଏବଂ ସେଦିନ ମଧ୍ୟ ପାନ କରାଯାଏ। କିନ୍ତୁ ଏହା କୌଣସି ଶାସ୍ତ୍ରରେ ଲେଖାଯାଏ ନାହିଁ ଯେ ମହାଦେବଙ୍କ ପାଖରେ ଗଞ୍ଜେଇ, ଭାଙ୍ଗ ପୂଜା କରିବା ଏବଂ ତା ସହିତ ସେହିଦିନ ପାନ କରିବା। ତେଣୁ ଏସବୁଥିରୁ ଦୂରେଇ ରହନ୍ତୁ। ଉପବାସ ମାନେ ବା ବ୍ରତ ମାନେ ନିଷ୍ଠାର ସହିତ କରନ୍ତୁ ଏବଂ ମହାଦେବଙ୍କର କୃପା ଲାଭ କରନ୍ତୁ। କୌଣସି ଠାରେ ଲେଖାଯାଇ ନାହିଁ ବା ଶାସ୍ତ୍ରରେ କୁହାଯାଏ ନାହିଁ ଯେ ଗଞ୍ଜେଇ, ଭାଙ୍ଗ ପୂଜା କରିବା, ତା ସହିତ ସେଦିନ ଉପବାସରେ ଗଞ୍ଜେଇ ଏବଂ ଭାଙ୍ଗ ପିଇବା ବା ପାନ କରିବା। ପ୍ରତ୍ୟେକ ବର୍ଷ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏକ ବିଶେଷ ଦିନ ଆସିଥାଏ। ସେହି ଦିନଟି ହେଉଛି ମହାଶିବରାତ୍ରି। ଦର୍ଶକ ବନ୍ଧୁ, ଏ ବର୍ଷର ଜାଗର ଫେବୃଆରୀ 15 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ସେହିଦିନ ମହାଦେବଙ୍କୁ ବିଶେଷ ଭାବରେ ଆରାଧନା କରିବା ପାଇଁ ବା ଚାରି ପ୍ରହରରେ ତାଙ୍କର ଅଭିଷେକ କରିବା ପାଇଁ, ତାଙ୍କର ଦର୍ଶନ କରିବା ପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ତାଙ୍କୁ ପୂଜା କରିବା ଏବଂ ତାଙ୍କର ଅଶେଷ କୃପା ଲାଭ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବା ପାଇଁ ଭୁଲିବେ ନାହିଁ। ମହାଦେବଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓକୁ ମୁଁ ଏଠାରେ ରଖୁଛି। ଆପଣମାନେ ମୋ ଭିଡ଼ିଓରେ କମେଣ୍ଟ କରିବାକୁ ଏବଂ ଲାଇକ୍ କରିବାକୁ, ହାଇପ୍ କରିବାକୁ ଭୁଲିବେ ନାହିଁ। ଆଜିର ଭିଡ଼ିଓକୁ ଏଇଠାରେ ସମାପ୍ତ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ହର ହର ମହାଦେବ।